ବଢୁଛି ଇକୋ ରିଟ୍ରିଟ୍ର ଚାହିଦା। ଯୋଡ଼ି ହେଲା ଆଉ 10 ସ୍ଥାନ। ଏଥର କୋଟିଆରେ ବି ହେବ ଇକୋ ରିଟ୍ରିଟ୍। କୋରାପୁଟ ଜିଲ୍ଲାର ବିବାଦୀୟ କୋଟିଆ ଏବଂ ଦେଓମାଳିରେ ଚଳିତ ବର୍ଷ ହେବ ଇକୋ ରିଟ୍ରିଟ୍ କ୍ୟାମ୍ପ। କୋଟିଆରେ ଓଡ଼ିଶାର ଅଧିକାର ଅଧିକ ଦୃଢ଼ କରିବାକୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଶ ବିଦେଶରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟରେ 10 ନୂଆ ସ୍ଥାନରେ ଇକୋ ରିଟ୍ରିଟ୍ ଓ 3ଟି ନେଚର କ୍ୟାମ୍ପ କରାଯିବ। କୋରାପୁଟ ଜିଲ୍ଲାର ଦେଓମାଳି, କୋଟିଆ, କଳାହାଣ୍ଡିର ଜାକାମ, ଉତ୍ତର ଶିମିଳିପାଳର ନୱାନ, ଫୁଲବାଣୀର ସିଲ୍ଭିକଲଚର ଗାର୍ଡେନ, ପୁରୀ ଜିଲ୍ଲା ଅସ୍ତରଙ୍ଗ ମୁହାଣ, ରାଇରଙ୍ଗପୁରର ଖାଡ଼ଖାଇ ଡ୍ୟାମ, ଗଞ୍ଜାମର ମହେନ୍ଦ୍ରଗିରି, କେନ୍ଦୁଝର ବନଖଣ୍ଡର କାଞ୍ଚିପାଣି ଡ୍ୟାମ, ହଡ଼ଗଡ଼ ଡ୍ୟାମ୍ଠାରେ ଇକୋ ରିଟ୍ରିଟ୍ କ୍ୟାମ୍ପ ହେବ। ସେହିପରି କୋରାପୁଟର ରାଣୀ ଡୁମଡୁମା, କଟକର ଧଲତାନଗଡ଼ ଏବଂ ନୟାଗଡ଼ ବନଖଣ୍ଡ ଅଧୀନ ଝାଡ଼େଶ୍ୱର ମନ୍ଦିର ନିକଟ ମନ୍ଦିର ପାହାଡ଼ରେ ନେଚର କ୍ୟାମ୍ପ ଆୟୋଜନ କରାଯିବ। ବର୍ତ୍ତମାନ ରାଜ୍ୟରେ 50ଟି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ଷମ ରହିଛି। ଏହି ନୂଆ 13ଟି ମିଶିବା ପରେ ସେହି ସଂଖ୍ୟା 63କୁ ବୃଦ୍ଧି ପାଇବ। ଇକୋ ରିଟ୍ରିଟ୍ ପ୍ରତି ପର୍ଯ୍ୟଟକଙ୍କ ଆକର୍ଷଣ ବଢ଼ୁଥିବାରୁ ରାଜସ୍ୱ ଆଦାୟ ବୃଦ୍ଧି ପାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଇକୋ ରିଟ୍ରିଟ୍ ବିକାଶ ପାଇଁ ଏବେ ଯାଏ 95 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଗତ 5 ବର୍ଷରେ ଇକୋ ସ୍ଥଳଗୁଡ଼ିକୁ ପର୍ଯ୍ୟଟନ ଆଗମନ 142% ବୃଦ୍ଧି ପାଇଛି। 2017-18ରେ 11,500, 2018-19ରେ 19,024, 2020-21ରେ 57,000, 2021-22ରେ 70,216 ପର୍ଯ୍ୟଟକ ଇକୋ ରିଟ୍ରିଟ୍ରେ ଅବସ୍ଥାନ କରିଛନ୍ତି। 2017-18ରେ 3,40,00,000 ରାଜସ୍ୱ ଆଦାୟ ହୋଇଥିବା ବେଳେ 2021-22ରେ ତାହା ବୃଦ୍ଧି ପାଇ 22 କୋଟିରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ।